କୁସୁମପୁର ଗାଁରେ ଜଣେ ପଣ୍ଡିତ ଥିଲେ। ସେ ଜ୍ଞାନୀ ଆଉ ଜ୍ୟୋତିଷ ବିଦ୍ୟା ଶିଖିଥିଲେ। ସେ ସବୁଦିନ ସକାଳେ ତାଙ୍କର ନିତ୍ୟକର୍ମ ସାରି ଗାଁ ବୁଲିବାକୁ ଯାଆନ୍ତି। ଗୋଟିଏ ଦିନର କଥା, ପଣ୍ଡିତ କହିଲେ, ସବୁଦିନ ସକାଳେ ମୁଁ ଗାଁ ବୁଲିବାକୁ ଯାଏ। ଆଜି ପୁଣି କେଉଁ ଗାଁ ବୁଲିବି, କେଉଁ ଗାଁ ବୁଲିବି? ହଁ, ମନେ ପଡ଼ିଲା, ଆଜି ମୁଁ ଉପର ସାହି ଗାଁକୁ ବୁଲିବାକୁ ଯିବି। ହଉ ତେବେ, ଯାଉଛି ବାହାରିବି। ହଇଓ, ଶୁଣୁଛ? ମୁଁ ଗାଁ ବୁଲିବା ପାଇଁ ଯାଉଛି। ହଉ ତେବେ ଯା। ଆହା, କି ଶାନ୍ତି, କି ସୁନ୍ଦର ପରିବେଶ! ପଣ୍ଡିତେ, ଜୁହାର ପଣ୍ଡିତେ। ଜୁହାର ଜୁହାର। ଆପଣ କିଏ? ଆମେ ଏ ସାହିର ଲୋକ। ଆମର ଦୁଇ ଝିଅକୁ ଆମେ କୋଉଠି ବି ପାଉଛେନି ପଣ୍ଡିତେ। ଆଜିକୁ ଏକ ମାସ ହେଲା ଆମ ଦୁଇ ଝିଅ ଏଇ ଗାଁ ମୁଣ୍ଡରେ ଖେଳୁଥିଲେ। ଆମେ କାହିଁ ବି ଖୋଜିକି ପାଉଛେନି। କୁଆଡ଼େ ଗଲେ, କ'ଣ କରୁଛନ୍ତି, ମୁଁ କିଛି ବି ଜାଣିପାରୁନି ପଣ୍ଡିତେ। ଆପଣ ତ ଏତେ ଗାଁ ବୁଲୁଛନ୍ତି, ଆମ ଦୁଇ ଝିଅକୁ ଦେଖିଛନ୍ତି ପଣ୍ଡିତେ? ମୁଁ ତ ଦେଖିନାହିଁ। ତୁମ ଝିଅ କେତେ ବଡ଼? ଏଇ 10-15 ବର୍ଷ ହବ ପଣ୍ଡିତେ। ହଉ ହଉ, ମୁଁ ଗାଁ ବୁଲିଲେ ମୁଁ ଦେଖିବି, ତୁମର ଝିଅ ତୁମ ପାଖରେ ପହଞ୍ଚିଯିବ। ହଉ ତେବେ, ମୁଁ ଯାଏ। ଆଜ୍ଞା ପଣ୍ଡିତେ। ଓହୋ, ଗାଁ ବୁଲୁ ବୁଲୁ ପୁରା ସନ୍ଧ୍ୟା ହେଇ ରାତି ହେଇଗଲାଣି। ଘରକୁ ଫେରି ପାରୁନି। ଯାଏ, ବହୁତ ଥକା ଲାଗିଲାଣି। ସେଇଠି ଗୋଟେ ବଡ଼ ଗଛ ଦିଶୁଛି। ସେଇ ଗଛ ମୂଳେ ଯାଉଛି, ଟିକେ ବିଶ୍ରାମ ନେବି। ବିଶ୍ରାମ ନେଇସାରି ଘରକୁ ବାହାରିବି। ଓହ, କି ଶାନ୍ତି! ଜୁହାର ପଣ୍ଡିତେ। କିଏ, କିଏ ମୋତେ ଜୁହାର କରିଲା? ଆମେ ପଣ୍ଡିତେ, ଆମେ ଦୁଇ ଚଢ଼େଇ। ଦୁଇ ଚଢ଼େଇ? ତମେ ଦୁଇ ଚଢ଼େଇ ମଣିଷ ଭଳି କଥା କହୁଛ? ତମେ ମାନେ ଦୁଇ ଚଢ଼େଇ କେମିତି ହେଲ? କୁହ, ମୋତେ କୁହ। ଶୁଣିବ ପଣ୍ଡିତେ? ତେବେ ଶୁଣ। ମୋର ଗାଁ ରୂପା ଗାଁ। ମୁଁ ସେଇଠିକାର ଝିଅ। ମୁଁ ଆଉ ମୋ ସାଙ୍ଗ, ଆମେ ଦୁଇ ଜଣ ଘର ପାଖରେ ଖେଳୁଥିଲୁ। ଖେଳିବା ସମୟରେ ଆମ ପାଖକୁ ଗୋଟେ ବୁଢ଼ୀ ଲୋକଟି ଆସିଲେ। ଆଲୋ ମା, ତମେ ମାନେ ଏଠି ଖେଳୁଛ, ତୁମ ଘରରୁ ଟିକେ ଯାହା ଅଛି ଖାଇବା ପାଇଁ ମୋ ପାଇଁ ଟିକେ ଆଣିଦିଅ। ମୁଁ 3-4 ଦିନ ହେଲା କିଛି ବି ଖାଇନି। ଭୋକରେ ମୋ ପେଟ ମୁଡ଼ି ଦଉଛି, ତଣ୍ଟି ଶୁଖିଗଲାଣି। ମୋତେ କିଛି ଖାଇବାକୁ ଦିଅ ମା। କି ଲୋ ବୁଢ଼ୀ, ତୋ ପାଇଁ କାହିଁକି ଆମେ ଖାଇବାକୁ ଆଣିବୁ? ଦେଖ ଲୋ ଦେଖ ସାଙ୍ଗ, କେମିତି ଖାଇବା ପାଇଁ ମାଗୁଛି। ଦିଅ ମା, ଟିକେ ଖାଇବାକୁ ଆଣିଦିଅ। ମୋ ପେଟ ବହୁତ ମୁଡ଼ିଗଲାଣି। ମୁଁ ବୁଢ଼ୀ ଲୋକଟି, ଖାଇବାକୁ ନ ପାଇନେ ମୁଁ ମରିଯିବି, ବଞ୍ଚିବି ନାହିଁ। ଦିଅ ମା, ଟିକେ ଆଣିଦିଅ। ଦୟା କର ବୁଢ଼ୀ ଉପରେ। ଆମେ ଦୟା ଫୟା କିଛି କରିପାରିବୁନି। ଯା, ରୁଗଣା ବୁଢ଼ୀ କେଠି ଥିଲା, ଆମ ପାଖକୁ ଆସିଛି। ପଳା। ଯାଉଛୁ ନା ନା ଦେଖିବୁ? ଯା। ତମେ ଏତେ ଛୋଟ ପିଲା ହେଇକରି ତମେ ମାନେ ଏମିତି କହୁଛ? ତମେ ମୋ ବାପା ମା ଏମିତି ଶିଖେଇଛନ୍ତି? ମୁଁ ବୁଢ଼ୀ ଲୋକଟି, 3-4 ଦିନ ହେଲା କିଛି ବି ଖାଇନି। ତୁମେ ଖାଇବାକୁ ନ ଦେଇ ମୋତେ ଆରି ଠେଲି ଦେଉଛ। ତୁମର ଏତେ ଗର୍ବ, ଏତେ ଅହଙ୍କାର? ଆଜିଠୁ ତୁମେ ମାନେ ଦୁଇ ଚଢ଼େଇ ହୋଇଯାଅ। ଯେଉଁ ଗର୍ବ କରୁଛ, ତୁମର ସବୁ ଭାଙ୍ଗିଯାଉ। ଆଜିଠୁ ତୁମେ ଦୁଇ ଚଢ଼େଇ ହେଇ ବଞ୍ଚିବ, ବୁଝିଲ? ନାଇଁ ବୁଢ଼ୀ ମା, ଏମିତି କରନି ବୁଢ଼ୀ ମା। ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅ। ଆମ ତୁମ ଗୋଡ଼ ତଳେ ପଡ଼ୁଛି ବୁଢ଼ୀ ମା, ଆମକୁ କ୍ଷମା କରିଦିଅ ବୁଢ଼ୀ ମା। ଆମେ ଜାଣିନୁ କି ନା କି କହିଦେଇଛୁ ତୁମକୁ। ଆମକୁ କ୍ଷମା କରିଦିଅ ବୁଢ଼ୀ ମା। ପିଲାମାନେ ଭୁଲ ବୁଝିପାରିଲେ, ଯାଉଛି ମୁଁ କ୍ଷମା କରିଦିଏ। ହଉ, ତୁମକୁ ମୁଁ କ୍ଷମା କଲି। ହେଲେ ତୁମର ଆଉ ମଣିଷ ରୂପ ମୁଁ ଆଣିପାରିବି ନାହିଁ। ତାହେଲେ ବୁଢ଼ୀ ମା, ଆମେ କ'ଣ କରିବା? ଆମେ କେମିତି ମଣିଷ ରୂପ ପାଇବା? କୁହ ବୁଢ଼ୀ ମା, କୁହ। ସେଇ ଯେ ଗଛ ଦିଶୁଛି, ସେଇ ଗଛ ପାଖରେ ତମେ ମାନେ ରହିବ। ଆଜିଠୁ ଠିକ ଏକ ମାସ ପରେ ସେ ଗଛ ପାଖକୁ ଜଣେ ପଣ୍ଡିତ ଆସିବେ। ସେ ପଣ୍ଡିତକୁ ତୁମେମାନେ ସବୁ କଥା କହିବ। ସେ ହିଁ ତୁମକୁ ମଣିଷ ରୂପେ ନେଇ ଆସିବେ। ଆଜ୍ଞା ବୁଢ଼ୀମା। ଶୁଣିଲ ତ ପଣ୍ଡିତେ, ଶୁଣିଲ? ଏଇସବୁ ଆମ ଜୀବନର କାହାଣୀ। ଆମକୁ ଠିକ୍ କରିଦିଅ ପଣ୍ଡିତେ। ଆମ ଘର ଲୋକ ବହୁତ ଥର ଖୋଜିଲେଣି, ବହୁତ ଆଡ଼େ ବୁଲିଲେଣି, ହେଲେ ଆମକୁ ପାଉନାହାନ୍ତି। ଆମେ ତ ଚଢ଼େଇ ହେଇଯାଇଛେ, ଆମକୁ ବି କେମିତି ଖୋଜିବେ? ଠିକ୍ କରିଦିଅ ପଣ୍ଡିତେ। ହଉ ହଉ, ତୁମ କଥା ମୁଁ ସବୁ ବୁଝିପାରୁଛି। ହେଲେ ମୋ ଗୋଟେ କଥା ଶୁଣ, ସେ ଧନୀ ହଉ ବା ଗରିବ ହଉ, କାହାରିକୁ ଅପମାନ କରନି। ସମସ୍ତେ ଭଲ, ସମସ୍ତେ ସମାନ। ଆଜ୍ଞା ପଣ୍ଡିତେ, ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅ। ହଉ ହଉ, ମୁଁ କ୍ଷମା କଲି ଆଉ ତୁମକୁ ଠିକ୍ କରିଦେଉଛି। ଏ, ଆମେ ମଣିଷ ରୂପ ହେଇଗଲେ! ଦେଖ ଦେଖ ସାଙ୍ଗ, ମୁଁ ମଣିଷ ରୂପ ହେଇଗଲି। ହଁ ଲୋ ସାଙ୍ଗ, ମୁଁ ବି ହେଇଗଲି। ଏ, ମୁଁ ବହୁତ ଖୁସି, ମଣିଷ ରୂପ ହେଇଗଲି। ଏ। ହଉ, ତୁମେମାନେ ଏଇଠୁ ଗାଁକୁ ଯାଅ। ତୁମ ମା ବାପା ବହୁତ ଖୋଜୁଛନ୍ତି। ମୁଁ ବି ଯାଏ ମୋ ଗାଁକୁ, ସକାଳ ହେଇ ଆସିଲାଣି। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟରେ ନିହାତି ଜଣେଇବ।